हे जगत ठाकुर जगन्नाथ हे माँ सरस्वती बिना भाड़ी कुछ गणेशा माँ पंचमुखी काली आज कहीं घटना घटीगला प्रभु तमें माने थाऊ थाऊ आज मु सुरेंद्र केशरी राजा आज मु दांडर भिखारी साजे दांडर भिखारी साजे मु की पापे की जन्म कर पाप करी से पाप मान आज मत भगवा मिले दिया किसी खाइबा दिया माँ मत खाइबा दिया आज मत 10 दिन अंधकार देखा जाऊँ माँ मो जीवन को बचाओ माँ आज गोटे सुरेंद्र केशरी राजा दांडर भिखारी साजिश माँ दांडर भिखारी साजिश भिक्षा मुठे दिया मोते अंतरे
ଅଛ ମା ମୁଠେ ଦିଅ ମୋ ପେଟ ଜଳି ଯାଉଛି ମା ଉତ୍ତମର କାନ୍ଦି ଉଠୁଛି ହଁ ମା ଦିଅ କିଏ ମା ଅମୂଲ୍ୟ ମାନବ ଜନ୍ମ ଭଳି ଏତେ ବଡ଼ ପ୍ରଭୁ ଧରି ଭିକ ମାଗୁଛ ଏହା ମାଗିବା ଠାରୁ ଆହୁରି ହୀନ ମା କାହିଁକି ମା ଏକଥା କହିପାରୁଛ ମା ମୁଁ ପରେ ଆଜି ଦାଣ୍ଡର ଭିକାରୀ ମୋତେ କାହିଁକି ଏକଥା କହୁଛ ମା ଦେବାଠାରୁ ପୁଣ୍ୟ ନାହିଁ ମା ପରିସ୍ଥିତି ପ୍ରବଞ୍ଜନାରେ ପଡ଼ି ମୁଁ ଆଜି ଭିକାରୀ ସାଜିଛି ମା ଭିକାରୀ ସାଜିଛି ମୋତେ ସେମିତି କୁହନି ମା ଯଦି ତୁମ ପାଖ କିଛି ଅଛି ଖାଇବାକୁ ମୋତେ ଦିଅ ମୋ ଜୀବନ ବଞ୍ଚାଅ ମା ମୋ ଜୀବନ ବଞ୍ଚାଅ ଏଠାରେ ମାଗିଲେ କିଛି ମିଳିନା ଏଠାରେ ନିଜ ହକକୁ ନିଜେ ଛଡ଼ାଇ ଆଣିବାକୁ ହୁଏ ମା ନାଇଁ ମା ତୁମେ କାହିଁକି କଥା କହୁଛ ମା ତୁମେ ଏମିତି କହନି ତମେ ଯଦି ନିଜେ ଭାବୁଛ ତାହେଲେ ମୋତେ ଟିକେ କିଛି ଖାଇବାକୁ ଦେଇ ପାରିବ ଏ ମା ତୁମେ ମୋତେ ଏମିତି କହନି ମା ଯାହା କିଛି ଅଛି ମୋତେ ଦିଅ ମୋ ପେଟକୁ ବଞ୍ଚାଇବାକୁ ପଡ଼ିବ ମା ପେଟକୁ ବଞ୍ଚାଇବାକୁ ପଡ଼ିବ କ'ଣ କରିବି ମା ସବୁ ମୋର ଦୁର୍ଭାଗ୍ୟ ମା ମୋର ଦୁର୍ଭାଗ୍ୟ ଆଚ୍ଛା କହିଲେ ଆପଣଙ୍କୁ ଏମିତି ଭିକାରୀ କିଏ କଲା ଶୁଣିବ ମା ମୋତେ ଭିକାରୀ କରିଛନ୍ତି କିଏ ଜାଣିଛ ମୋ ପୁଅ ସାଗର ଆଉ ବହୁମା ଅଞ୍ଜଳି ମୋ ପୁଅ ସାଗର ଆଉ ବହୁମା ଅଞ୍ଜଳି ସେମାନଙ୍କ ଦ୍ୱାରା ଆଜି ମୁଁ ଭିକ ମାଗୁଛି କାହିଁକି ନା ମୋର ଗୋଟିଏ ଲକ୍ଷ୍ମୀ ପ୍ରତିମା ମା ଥିଲା ମୋତେ ମଧ୍ୟ ଦେଲେ ଘରୁ ତଡ଼ି ଆଉ ଏଇ ଦାଣ୍ଡର ଭିକାରୀ ସଜେଇଛନ୍ତି ମା ଏ ଦାଣ୍ଡର ଭିକାରୀ ସଜେଇଛନ୍ତି ହେଲେ ମା ଶୁଣିବ ମା ମୋ ପରିଚୟ ଶୁଣିବ ଭାଲୁ ମା ଶୁଣ ମା ଶୁଣ ମୁଁ ବି ଦିନେ ରାଜା ଥିଲି ମା ବୁଝିପାରୁଛ ମୁଁ ବି ଦିନେ ରାଜା ଥିଲି ରାଜା ସୁରେନ୍ଦ୍ର କେଶରୀ ଲୋ ମା ରାଜା ସୁରେନ୍ଦ୍ର କେଶରୀ ହଁ ମା ଆଜି ଭିକାରୀ ହୋଇ ମୋ ପେଟ ପୋଷିବା ପାଇଁ ଭିକ ମାଗୁଛି ମୁଁ ଭିକ ମାଗୁଛି ମା କ'ଣ କରିବି ମା ତୁମେ ମା କାହିଁକି ରହିଗଲ ଯେ ମା ଏ ମା କାହିଁକି ଚୁପ୍ ରହିଗଲ କିଛି କହିବା କଥା ଅଛି ନା ନାହିଁ ତମେ କେମିତି ଜାଣିଲ ତମ ବଡ଼ ବୋଉ ଝରଣା ଭଲ ବୋଲି ହଁ ମୁଁ ଜାଣିଛି ପୁଣି କହୁଛ ଗୋଟିଏ ପୁଅ ପୁଣି କହୁଛ ଦିଟା ବୋହୂ ହଁ ଦୁଇଟା ବୋହୂ ମୋର ଗୋଟିଏ ପୁଅ ମୁଁ ଜାଣିଛି ମା ଆଜି ମୁଁ ସତ କହୁଛି ମୋର ଦୁଇଟି ବୋହୂ ଗୋଟିଏ ପୁଅ ସେଇଥିପାଇଁ ଆଜି ମୁଁ ଗୋଟିଏ ବୋହୂକୁ ଘରୁ ତଡ଼ିଦେଲି ସେ ବୋହୂ ଝରଣା ମୁଁ ଜାଣିଛି ହେଲେ ଆଜି ସେଇ ତଡ଼ିଦେଲା ପଛରୁ ମୁଁ ଆଜି ସେହି ଭୋଗ କରିବାକୁ ପଡ଼ିଛି ମା ମୁଁ ମହାପାପୀ ହଁ ମୁଁ ମହାପାପୀ ତମେ ମୋତେ ଏତେ ପ୍ରସନ୍ନ କରୁଛ କାହିଁକି ମା ତମେ ମୋତେ ଏତେ ପ୍ରସନ୍ନ କରୁଛ କାହିଁକି କାହିଁକି ନା ମୁଁ ସେ ହତ ଭାଙ୍ଗିନି ଝରଣା ତୁମେ ଝରଣା ବହୁମା ଏ ବହୁମା ତୁମେ ଝରଣା କାହିଁକି କାହିଁକି ଏ ବେଶ ଲୋ ମା କାହିଁକି ଏ ବେଶ ବାପା ସେ ଅନେକ କଥା ବାପା ହଁ ମୁଁ ଏବେ ଡାକ୍ତରାଣୀ ସାଜି ଯାଇଛି ବାପା ଆରେ ମା ଅତ୍ୟାଚାରୀ ମାନଙ୍କୁ ଦଳନ କରିବା ଉଦ୍ଦେଶ୍ୟରେ ବହୁମା ତାମାନେ ତ ବୁଢା ପୁଅକୁ ଟିକେ ସ୍ନେହ ମମତା ରଖିବୁନି ମା ବାପା ହଁ ମା ବହୁମା ବାପା ବହୁମା କେତେ କଷ୍ଟ ପାଉଛି କିଏ ଜାଣି ମୁଁ ବି ଦେଖୁଛି ତୋର ହିଁ ଦୁଃଖ ତୁ ଯେଉଁଦିନ ଗଲୁ ସେହି ଆର ଦିନ ମୋତେ ବି ତଡ଼ିଦେଲେ ବୁଝିପାରୁଛି ମା ହେଲେ ମା ବାପା କ'ଣ କରିବି ମା ତୁ କୋଉଠି ଥିଲୁ କ'ଣ କରୁଥିଲୁ ମୁଁ କିଛି ଜାଣିପାରୁନି ମା ମୁଁ ଯାହା ଭୁଲ କରିଛି ମୁଁ ହିଁ ନିଜେ ଭୁଲ କରିଛି ମା ଏସବୁ ଭୁଲଟା ମୋର ହଁ ଭୁଲଟା ମୋର ବାପା ହଁ ମା
ମା କଣ କରିବି ଆଉ ହେଲେ ତୁ କୋଉଠୁ ଥିଲୁ ମା ଜାଣିଛନ୍ତି ବାପା ମତେ ମତେ ପୁନର୍ଜନ୍ମ ଦେଇଥିବା ମତେ ଜୀବନର ମାନ ବୁଝେଇଥିବା ମୋ ଧର୍ମର ବାପା ଜଙ୍ଗଲ ଡାକୁ ମଙ୍ଗଲ ସିଂ ଜଙ୍ଗଲ ଡାକୁ ମଙ୍ଗଲ ସିଂ ଆପଣ ଏକା ନୁହନ୍ତି ମହାରାଜ ଆପଣଙ୍କୁ ମୁଁ ନିଶ୍ଚୟ ସାହାଯ୍ୟ କରିବି ଆପଣଙ୍କୁ ଯିଏ ଅନ୍ୟାୟ ଅନୀତିର ଶିକ୍ଷା ଦେଇଛି ତା ପାଇଁ ସାଜିବି ମୁଁ କାଲା ଚମ କାଲା ବୈଶାଖୀ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି ଆପଣଙ୍କୁ ରାଜଉଆସକୁ ଯାଇ ସେ ପ୍ରକୃତ କାରଣ ପ୍ରକୃତ ତଥ୍ୟ ବୁଝିବାକୁ ହେବ ହେଲେ ମଙ୍ଗଲ ସିଂ ତମେ ମତେ ମହାରାଜ ଡାକିବନି ମୁଁ ଜାଣୁଛି ତମେ ଯେତେବେଳେ ମୋ ବୋହୁମାର ବାପା ହେବା ପାଇଁ ଯାଇଛ ଆଉ ମୋ ବୋହୁମାକୁ ତମେ ନିଜେ ରଖିଛ ଝିଅ ବୋଲି ହେଲେ ଆଜିଠାରୁ ତୁମେ ମତେ ସମୁଦି କହିବ ନିଶ୍ଚୟ ସମୁଦି କହିବ ସମୁଦି ବୋହୁମା ଯିବା ଆମେ ଦେଖ ସମୁଦି ଯିବା ଆମେ ସେହି ମଣିପୁର ରାଜ୍ୟକୁ ଆପଣ ଚିନ୍ତା କରନ୍ତୁ ସମୁଦି ବେଲେ ବେଲେ ମଣିଷର ଏମିତି ପରିସ୍ଥିତି ବଦଳି ଯାଏ ରାଜା ଠାରୁ ବି ଭିକାରୀ ହେବାକୁ ପଡେ ଏମିତି ପରିସ୍ଥିତିରେ ପଡି ସ୍ୱୟଂ ରାମଚନ୍ଦ୍ର 14 ବର୍ଷ ବନବାସ ଯିବାକୁ ପଡିଥିଲା ଆପଣ ଚିନ୍ତା କରନ୍ତୁ ନାହିଁ ମୁଁ ସାହାଯ୍ୟ କରିବି ଏଇ ମଣିପୁର ରାଜ୍ୟକୁ ପୁଣି ଥରେ ଫେରସ୍ତ କରିବି ଚାଲନ୍ତୁ ଏଥର ଚାଲ ଯିବା ଆପଣଙ୍କ ରାଜଉଆସକୁ ଚାଲେ ମା ଶରଣ ଚାଲେ ମୋ ଧନ ଚାଲନ୍ତୁ दर्शक बंधु एही परिवेश तमे सागर को बाहा हेला परे ता आखिरे धुली देई मो सहित प्रेममय करिछो हां तूफान बाबू से सागर तमे मते भूली जाऊ न तो ला तूफान बाबू तमको मु केमिति भूलिबी तमको तो मु भलो पाउछी हां हृदय जगह दे सारिकी हेले बाकी रहिला से मधुआ सागर से भी बाहर हबो अलवत बाहर हबो ताहले आस्वादन ए उद्यान को जाई यदि खेलियो बारमी करियो एटा सतरे तम सहित म प्रेम मिलन करिबा को हबो सत कहूचा ठीक अछि तुइटी प्रेम हुदरे हुदई मनता डरी गला किछि तो जानी न हेला एक हेला छाती रे डिंडा बाजिला एक हेला एक ही हला
ଟିକେ ବି ଲଜ୍ଜା ଲାଗୁନି ପ୍ରେମ ଲାଲସା ମିଣ୍ଟେଇବା ପାଇଁ ନିଜ ଡେଢ଼ ଶ୍ୱଶୁର ସହିତ ଛି ଆଉ ତୋତେ ତୋତେ ମୋ ବାପା କଣ କରିଥିଲେ ନିଜ ପୁଅ ବୋଲି ପାଲି ଜ୍ୟେଷ୍ଠ ପୁତ୍ରର ଅଧିକାର ଦେଇଥିଲେ ଆଉ ତୁ ସେ ବିଶ୍ୱାସକୁ ଛାଡ଼ିଦେଲେ ତୁ ଗଙ୍ଗାର আরে যুগে যুগে পরে মামু ভণঞ্জার শত্রুতাকে পুরাণ প্রমাণ দিয়েছে সেই পুরাণকে সাক্ষী রাখি ও মামু মতে এই রাজপণ এই সম্পত্তির বেদখল কলে মু কোন ভিকারি হই বলি থানতে মো প্রেমিক অঞ্জলিকে তোমাকে ছাড়ি দেই তো সহিত প্রেম সম্পর্ক রাখি তোমার বরবাদীর মঞ্জি বুড়িবা আরম্ভ কলে সেই দিন তো বাপা শলা বুড়া জানিবা কথা সুন্দর ঝিওকে সিন্দুর দেবা মনা বলি বারম্বার কহুলে আজি হেলে সেই দিন কম পাই মনে পড়িলানি আজি নিশ্চয় ভাবে জানি পাইলি যে এই অঞ্চলি জনে বেশ্যা ମୁଁ ବେଶ୍ୟା ଦେବ ସଭାରେ ବେଶ୍ୟା ମନ କଲା ରମ୍ବା ମେନକା ଉର୍ବଶୀ ଇତିହାସର ଚିତ୍ରରେ କାମ ବୋଲି ଋତୁମ୍ବରା ହେଲେ ମୋ ଭଞ୍ଜାବାଲି ଅଞ୍ଜଳି ମୋ ଆଖିରେ ବିଜୁଳି ମୋ ଓଠରେ ମହୁଲି ମୁଁ ଥରେ ଯାହାକୁ ଦେଖିଦିଏ ତାର ଡାଇଗ୍ରାମ ଯାଏ ବଦଳି କାହିଁକି ନା ମୁଁ ଧନ୍ଦାବାଲି ଅଞ୍ଜଳି ମୁଁ ପୁରା ସୁନ୍ଦରୀ ନୁହଁ ଆରେ କେତେ ସୁନ୍ଦରୀ ସମୟ ନଷ୍ଟ କାହିଁକି କରିଛୁ ଆମ ସହିତ ଯୁଦ୍ଧ କର ଆଜି ସେ ସବୁର ହିସାବ ମୁଁ ନେବି বৃক্ষবাক্যে নাহি প্রয়োজন বৃক্ষবাক্য কর নাহি কর্মবীর হুয় বাক্যবীর হইলে কিছু লাভ নাহি তাহলে তাহলে কর মোর সহিত যুদ্ধ আরে পাপি কুলাঙ্গার কপটি দুর্মতি আরে পাপি কুলাঙ্গার কপটি দুর্মতি চক্র চক্র ফল পাইবু অততি রক্ষে নাহি তোরা রে রক্ষে নাহি তোরা রে পঠাইবি তোতে জমা পুরা রে আরে রে বিলুয়া তুহি হেলু কি রে বায়া আরে রে বিলুয়া তুহি হেলু কি রে বায়া মণিপুরের জন্য বি ভাবু অছু না প্রাণে আশা নাহি রে প্রাণে আশা নাহি রে মুন্ড কাটি উড়াইবি শূন্যরে सुंदरी झील को सिंदूर मना ए कथा जान के भी सुंदरी झील को सिंदूर देवार स्वप्न देखुछ काहेकि रही जाओ निज निज जगह ठिया हो नहेले राजा भुवन को उपमा फेंगी पाउस कर देबी चिल्ला चिल्ला भलिया लाउछे କଥା ଏଠି ତ ମତେ ସତରେ ଚିଲ୍ଲା ଭଲ ଲାଗୁଛି ସତରେ ତମେ କିଏ ए इलाका रे चहल पकैथिबा जंगल डाकू मंगल सिंह रे झिया ଜଙ୍ଗଲ ଡାକୁ ମଙ୍ଗ ସିଂର ଝିଅ କଣ ତମ ନାମ କଣ ପଚାରି ପାରିବନି କହିପାରିବନି କି हे भगवान विश्वासघातक मते लज्जा लागु नाही सामान्य गोटे धन संपत्ति पाई हसुथिबा सुनार संसार को छरखर बच्चु
ମାଛରଣା ଏଇ ତ ମଥାର ସିନ୍ଦୁରକୁ ବିଭାଗ କରିଛି ଏ ତୋର ହସୁଥିବା ସୁରଣ ସଂସାରକୁ ଛାରଖାର କରିଛି ତାକୁ ରଖିବୁନୁ ଜୀବନର ଶେଷ କରିଦେବୁ। ମୁଁ ଭୁଲ କରିଛି ସେଇଦିନ ମୋର କିଛି ଭୁଲ ଝରଣାର କିଛି ଭୁଲ ନଥିଲା ମୁଁ ତାକୁ ବିନା ଦୋଷରେ ଦୋଷୀ ଦେଇଦେଲି। ମୁଁ ତାହେଲେ କାହାର ଭୁଲ ଥିଲା? ଭୁଲ ଏଇ ଅଲକ୍ଷଣୀର ଏହି ମତେ ଶିଖେଇଛି ମୁଁ ତୋତେ ଛାଡ଼ିବିନି ବେ ମୁଁ ତୋତେ ମାରିଦେବି। ମୋତେ କ୍ଷମା କରିଦିଅ ସମସ୍ତ ମୁଁ ଭୁଲକୁ ସ୍ୱୀକାର କଲି। ନାରେ ମାଝରଣା ଏ କଳଙ୍କିଣୀ କାଲ ନାଗିଣୀକୁ ଛାଡ଼ିଦେଲେ ଏ ଯୁଗର ସତୀ ସଦେବୀ ମାନେ ଏହା ବୋଲି ପଥକୁ ଅନୁକରଣ କରି ନିଜ ଦେବତୁଲ୍ୟ ସ୍ୱାମୀକୁ ଛାଡ଼ି ପର ସ୍ୱାମୀ ସହିତ ସମ୍ପର୍କ ରଖିବେ। ତେଣୁ ଏମାନଙ୍କ ଉଚିତ ଶାସ୍ତି ହେଉଛି ସେ ଯୁଗରେ ଯେମିତି ଦୁର୍ଗତି ନାଶିନୀ ମା ଦୁର୍ଗା ମହିଷାସୁରକୁ ମର୍ଦ୍ଦନ କରିଥିଲା ଠିକ ସେପରି ଆଜି ତୁ ଏ କଳଙ୍କିଣୀ କାଲ ନାଗିଣୀକୁ ଜୀବାଣୁରୁ ମାରିଦେବୁ। ହଁ ମାଝରଣା ଗୋଟି ତ ଶେଷ ହେଲା ହେଲେ ଆଉ ଗୋଟେ ଅଛି ଏ ହେଉଛି ନାଟର ଗୋବର୍ଦ୍ଧନ ଏ ହେଉଛି ଖଳନାୟକ ଏହାକୁ ମଧ୍ୟ ଛାଡ଼ିବାନି ଏହାକୁ ମଧ୍ୟ ମାରୁ ମାରୁ ମୁଁ ଆଜି ମାରିଦେବି। ହଁ ମାରୁ ମାରୁ ମୁଁ ଆଜି ମାରିଦେବି ଛାଡ଼ିବିନି। ରହନ୍ତୁ ବାପା ରହିଯାଆନ୍ତୁ ମହାରାଜ। ପ୍ରକୃତରେ ଦୋଷୀ ହେଉଛି କିଏ? ମୋ ସ୍ୱାମୀ ମନମୋହନ ପାଣ୍ଡିଆ। ତୋ ସ୍ୱାମୀ ମନମୋହନ ପାଣ୍ଡିଆ? ହଁ ସେହି ଏ ବାବୁକୁ ଦୁର୍ବୁଦ୍ଧି ଦେଇଛି। ଆଚ୍ଛା ତାକୁ ଛାଡ଼ନ୍ତିନି ମହାରାଜ ତାକୁ ଜୀବନରୁ ମାରି ଦିଅନ୍ତୁ। ତାହେଲେ ତମେ ଠିକ କହୁଛ ତ? ହଁ ସେ ମହାରାଜ। ମନମୋହନ ପାଣ୍ଡିଆ କୁଆଡ଼େ ଗଲା? ସେ କୋଉଠି ଅଛି? ଠିକ ଅଛି ମହାରାଜ ଆପଣ ଚିନ୍ତା କରନ୍ତୁ ନାହିଁ ମୁଁ ଦେଖେଇବି ସେ ମନମୋହନ ପାଣ୍ଡିଆକୁ। ତଥାପି ଏହାକୁ ଛାଡ଼ିବିନି। ଆଉ ଏ ତମ ଭଣଜା ପୋଷା କୁକୁର ଭଳି ତାକୁ ପାଳନ କରିଥିଲ ସେ ତମ ବିଶ୍ୱାସ ଉପରେ ବିଶ୍ୱାସ ଦେଇଛି ବିଶ୍ୱାସଘାତକ ସାରିଛି ତାକୁ କଣ ଛାଡ଼ିଦେବ? ହଁ ସବୁଠି ଛାଡ଼ିବାନି ଏହାକୁ ମଧ୍ୟ ମାରୁ ମାରୁ ଜୀବନରେ ମାରିଦେବା। ମାରିଦିଅ, ହେଲା, ଦେଖିଛ କଣ? ମାରିଦେବା। ଏ ମା ଉଠେଇକି ମାରିଦେ ମାରିଦେ। ଠିକ ଅଛି ଠିକ ଅଛି ଠିକ ଅଛି ସେମିତି ହଁ। ଏଥର ବାକି ରହିଲା ହଁ। ସେ ଗୁମସ୍ତା ଗୁମସ୍ତା। ଏ ନାଟକର ଅସଲ ଗୋବର୍ଦ୍ଧନ ଏ ରାଜ୍ୟର ଧନ ସମ୍ପତ୍ତିକୁ ନେଇ ଚାଲି ଯାଇଛି ଅନ୍ୟ ରାଜ୍ୟକୁ ତାକୁ ଟିକେ ଖୋଜିବା। ଯିବା ଆସନ୍ତୁ ଆସନ୍ତୁ ଚାଲ ସତେ ଯିବା।